ଆଜ୍ଞା ଆମ ଗାଁରେ ଛାତ ପଡୁଛି, ବୁଝିପାରିଲେ? କେତେ ଲୋକ ଆଇଛନ୍ତି ଆମ ଗାଁରେ, ତ ସବୁ ଗାଁରେ ଛାତ ପଡୁଛି, ଆମ ଗାଁରେ କ'ଣ ନୂଆ ଛାତ ପଡ଼ିବ? ହେଲେ ଗୋଟେ ଜାଗାରେ ଏକାଠି ହେଇକି ଗାଣ୍ଡୁଆ ଫଣ୍ଡ ଧରିକି ଆ ଚାଙ୍ଗା କରି ବସିଛନ୍ତି। ମୁଁ ଚାହା ଫା ନେଇକି ତାଙ୍କ ପାଖେ ଯାଉଛି, ତମେ ଯିବ କି? ଆଉଣ ଇଏ ଗେଟ୍ ପଛରେ ବି ନକ, ତଳେ ନକ, ଆଗରେ ଗାଣ୍ଡୁଆ, କଥା ଟିକେ ଅଲଗା ପ୍ରକାର। କ'ଣ କୁହ, ଆପଣ ତ ଜାଣିଥିବେ ଏଇ ଯେଉଁ ମନରେଗା ଯୋଜନାରେ ଏତେ ସବୁ କାଣ୍ଡ କାରଖାନା ହେଉଛି, ବିଶ୍ୱାସ କରିବେ ନା? ନକଙ୍କର କାମ ମେସିନ୍ର ଭାଇ, ନକ 90 କାମ କରିବା ଜାଗାରେ 9 ନକକୁ କାମ କରାଇ ତଡ଼େଇ ତଡ଼େଇ ସେଇ ପଇସା ତକ ଚଳୁ କରିଦେବାର। ଆଜ୍ଞା ସିଏ ଯେଉଁ ଚଳୁ କଲେ କଲେ ଆମେ କିଛି କହିବୁନୁ, ଆମର କିଛି କହିବାର ନାହିଁ ଭାଇ। ତମ କାମ, ତମେ ଯାହା କରୁଛ କର, ଆମେ ଚିଲେଇଲେ ବି ଚିଲେଇ ଦେବା କଥା, କିନ୍ତୁ ଯଦି ଆମେ କାମଟା ଏକା କରୁଥିବୁ ତାହିଁରେ ବି ଆମକୁ ପଇସା ମିଳିବନି, ପାଉନି, ଛାଡ଼ିବିନି କିନ୍ତୁ। ମୁଁ କ'ଣ, ମୋ ଗାଁ ଲୋକ ବି ଛାଡ଼ିବେନି, ଚାଲୁନାହାନ୍ତି। 12 କରିଥିଲୁ ଆମେ 6 ଡିମାଣ୍ଡ, ପଇସା ନି ପଡ଼ିଲା, ସବୁ ଗାଁ ହେଲା। ଆଜ୍ଞା ଆମର ଗାଁକେ ଜିରୋ ପକେଇଦେଲି, କାହା କାରଣରେ ଆମକୁ ଜିରୋ ପକାଲି, ଆମେ କାମ କରିଥିଲୁ ସେଥିର୍ଲାଗି ଆମେ ଏଇକିରି ପଞ୍ଚାୟତ ଅଫିସ୍କେ ଘେରୁ କରିଥିଲୁ। ଏହାଦେ ସେଟା କାଣା କରିବେ ଯେ ସେଦିନର ବିଚାର ତ ଆମକୁ ନି ଫେରାବାର ତେଲ, ସେଟା ହେବା ବୋଲବେ ନି ହେବା ବୋଲବେ, ନିହେଲେ ଉପରକେ ବି ଯିମୁ, ଖବରା ଖୋଲ ତକ ବି ଯିମୁ। କ'ଣ କ'ଣ କରିବେ, ସେମାନେ ପଇସା ଖାଇ ଦେଇଛନ୍ତି ଆଉ ଦେବେନି କ'ଣ ପାଇଁ? ଠିକ କରୁଛ ତମେ ମାତ୍ର ପଞ୍ଚାୟତ ଅଫିସ ଘେରଉ କରି, ମ୍ୟାଡ଼ାମ ତ ଡେଫିନେଟଲି ଥିବେ, ଆଉ ମ୍ୟାଡ଼ାମଙ୍କୁ ମୁଁ ପଚାରିବି ଏତେ ଲୋକମାନଙ୍କୁ କାମ କରେଇକି ମନରେଗା ଯୋଜନାରେ ତାଙ୍କେ ପଇସା କ'ଣ ପାଇଁ ଦେଇନୁ, ଯେଉଁଥିପାଇଁ କି ସେମାନେ କାମ କରିକି ବି ତମ ଦୁଆର ମୁହଁରେ ଅଧିକା ପଡ଼ିଛନ୍ତି ନାଇଁ? ତାଙ୍କେ ପଛରେ ପଚାରିବି, ଆଉ ଜଣକୁ ପଚାରିବାର। ଆମେ ଏନର୍ଜିଏସ୍ କାମ କରିଛୁ, ଯେନ୍ ଖାଲକୁଡ଼ା କୁଡ଼ି ଯେନ୍ ହଉଛେ ସେଟା କାମ କରିଛୁ, ଆଉ ଆମର ପଇସା ଜିରୋ ପଡ଼ିଗଲା। ହଁ ଜିରୋ ପଡ଼ିଗଲା କେମିତି? ତମେ ଖାଲ କମର କାମ କଲ, ତାହିଁରେ ଏତେ ଲୋକ କାମ କରିଛ, ଜିରୋ ପଡ଼ିଯାଉଛି? ଯେଉଁମାନେ କାମ କରେଇଥିଲେ ସେମାନେ କୁଆଡ଼େ ଗଲେ? ଆଉ ସେମାନଙ୍କ କଥା ଛାଡ଼, ତମର ମାନେ ପଞ୍ଚାୟତ ଅଫିସର କୁଆଡ଼େ ଗଲେ, ମାନେ ସରପଞ୍ଚ ମ୍ୟାଡ଼ାମ କୁଆଡ଼େ ଗଲେ? ଯେ ଆମେ ଆସିଥିନୁ ପଞ୍ଚାୟତକେ ମୋଟିଆ ଘଣ୍ଟା, ଆଉ ତାଲା ମାରିଥିନୁ ଆମର କାମ, ଯେନ୍ଟା ପଇସା କାଁ ହେଲା ନି ପଡ଼ିଲା ସେଟା ଜାଣିବାର କାଜେ। ପଞ୍ଚାୟତ ଅଧିକାରୀ କୁଆଡ଼େ ଗଲେ, ମାନେ ତମର ସରପଞ୍ଚ ମ୍ୟାଡ଼ାମ? ଆଜ୍ଞା, ଇ GRS ର ଅବହେଲାରୁ ଏନ୍ତା ହଉଛି। GRS ତ ଆମକୁ ନେଇ ଜଣାବାର ଯେ ଫାଇଲ ପତର ତାର ଘରେ ରଖୁଛେ, ଆମକୁ ବି କେବେ କିଛି ନେଇ ଜଣାବାର। ଭାଇରେ ସରପଞ୍ଚ ଆଜ୍ଞା କିସ ଏମିତି କହିଲେଣି, ମାତ୍ର ତାଙ୍କେ ଅଫିସର କାମଟା ଅଫିସରେ କରି ଅଫିସର ଫାଇଲ ଅଫିସରେ ରଖିବାର, ତାଙ୍କେ କିସ ପାଇଁ ଘରେ ନେଇକି ରଖୁଛନ୍ତି? ହେ ତାଙ୍କେ କିଏ ପରମିସନ ଦେଲା? GRS ତ ଆମକୁ ନେଇ ଜଣାବାର ଯେ ଫାଇଲ ପତର ତାର ଘରେ ରଖୁଛେ, ଆମକୁ ବି କେବେ କିଛି ନି ଜଣାବାର। ତାର ଘରେ ଡିମାଣ୍ଡ ପିଟୁଛେ ନେଇକରି ଫାଇଲ ଅଫିସ ନ ବି ନେଇ ରଖବାର, ସେଥିର୍ଲାଗି ଆଜ୍ଞା ଜିରୋ ପଡ଼ିଯାଇଛି। କହିଲେ ସରପଞ୍ଚ କିଏ ଆଉଛି, ତୁ କିଏ ଆଉଛି ବୋଲି କହୁଛି। କହିଲେ ସରପଞ୍ଚ କିଏ ଆଉଛି, ତୁ କିଏ ଆଉଛି ବୋଲି କହୁଛି। ବୋଲେ ସରପଞ୍ଚ କିଏ ବୋଇଲେ ପଚାରୁଛନ୍ତି, ତାଙ୍କ ଉପରେ ଆଉ କାହାର ହାତ ଥିବ, ତାଙ୍କେ ଏମିତି ହଉଛନ୍ତି ସେଥିପାଇଁ। ତାପରେ ଭିଡ଼ିଓ କେ ଜଣାଲୁ ନ, ହେଲେ ଆସମି ବୋଲିଥିଲେ ନି ଆସବାର ତେଲ। ଆଚ୍ଛା, ଭିଡ଼ିଓ ବି କହୁଛନ୍ତି ତାଙ୍କେ ଆସିବେ ବୋଲି ଆସୁନାହାନ୍ତି, ସବୁ ମିଶିକି ବସିକି ଭୋଗ ଚକ ଟିକେ ଖାଇନାହାନ୍ତି ତ, ମାନେ ପଇସା ଡାବା। ଦେଖନ୍ତୁ ଆଜ୍ଞା, ଏମାନେ ଗରିବ ଲୋକ, କାମ କରିଛନ୍ତି ଯେତେବେଳେ ପଇସା ତ ନେବେ ନିଶ୍ଚିତ। GRS ତ ଆମକୁ ନେଇ ଜଣାବାର ଯେ ଫାଇଲ ପତର ତାର ଘରେ ରଖୁଛେ, ଆମକୁ ବି କେବେ କିଛି ନେଇ ଜଣାବାର। ମୁଁ ଗୋଟେ କଥା ବୁଝିପାରୁନି, ତମେ ଫାଇଲ ପତ୍ର ନେଇକି ଘରେ କ'ଣ ପାଇଁ ରଖିଛ? ସେଇଟା ତ ଗଭର୍ଣ୍ଣମେଣ୍ଟର ଜିନିଷ, ଅଫିସର ଜିନିଷ, ତାଙ୍କେ ଅଫିସରେ ରହିବାର ଜରୁରୀ, ଘରେ ନେଇକି ଲୋକମାନଙ୍କୁ ପଇସା ନଦେବାର କାରଣଟା କ'ଣ, ସେଇଟା ବୁଝିପାରୁନି। ଆଉ ଆଙ୍କେ ପ୍ରଶ୍ନ ପଚାରିବାର ଅଧିକାର ଆମର ଅଛି, ଆଉ ଆଙ୍କେ ଉତ୍ତର ଦେବାକୁ ଆକା ବାଧ୍ୟ, କିନ୍ତୁ କେବେ ଉତ୍ତର ଦେବେ ସେଇଟାକୁ ମୁଁ ଅପେକ୍ଷା କରିଛି। GRS ତ ଆମକୁ ନେଇ ଜଣାବାର ଯେ ଫାଇଲ ପତ୍ର ତାର ଘରେ ରଖୁଛେ, ଆମକୁ ବି କେବେ କିଛି ନି ଜଣାବାର। ଆଜ୍ଞା, ଇଏ ଘଟଣା ହେଉଛି ବଲାଙ୍ଗୀର ଜିଲ୍ଲା ମାଟିଆ ଭଟ୍ଟା ପଞ୍ଚାୟତର ଘଟଣା, ମାତ୍ର ଏଠି ଲୋକମାନେ କି ଅବସ୍ଥାରେ ଅଛନ୍ତି ଆଉ କାମ କରିଥିବା ଲୋକମାନଙ୍କୁ ସତରେ ଆଗକୁ ନ୍ୟାୟ ମିଳିବ କି ନାହିଁ ସେଇଟା ଅପେକ୍ଷାରେ।